ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଗତ 9 ତାରିଖ ଦିନ ଆମ ଅଲିଉଡ ସିନେମା ଜଗତର ସୁପରଷ୍ଟାର ମାନେ ଉତ୍ତମ ମହାନ୍ତି ବାବୁଙ୍କର ଅତ୍ୟନ୍ତ ଦେହ ଖରାପ ହେଇଗଲା ଆଉ ସଙ୍ଗେ ସଙ୍ଗେ ତାଙ୍କୁ ସେଇ କାରଣ ଯୋଗୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଗଲା। କିନ୍ତୁ ଦର୍ଶକ ବନ୍ଧୁ, ଏହି ଖବରଟିକୁ କିଛି ଦୁର୍ବୃତ୍ତ ମାନେ ଅପପ୍ରଚାର କରିଦେଲେ ଯେ କାଳେ ଉତ୍ତମ ମହାନ୍ତି ବାବୁଙ୍କର ସ୍ୱର୍ଗବାସ ହେଇଗଲା। हे भगवान, ये क्या हो रहा है? ଆଉ ଆମ ରାଜ୍ୟର ଜଣେ ଅତି ସୁଯୋଗ୍ୟ ମନ୍ତ୍ରୀ ମାନେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଏହି କଥାଟିର ସତ୍ୟାସତ୍ୟ ନ ଜାଣି ସଙ୍ଗେ ସଙ୍ଗେ ସୋସିଆଲ ମିଡିଆରେ ମାଇଲେଜ ପାଇବା ପାଇଁ ଗୋଟେ ବଞ୍ଚିଥିବା ଲୋକର ଶ୍ରଦ୍ଧାଞ୍ଜଳି ଦେଇଦେଲେ, ମାନେ ଉତ୍ତମ ମହାନ୍ତି ବାବୁଙ୍କୁ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଦେଲେ। वाह, क्या सीन है! ଆଉ ଯେତେବେଳେ ଜାଣିବାକୁ ପାଇଲେ ଯେ ଖବରଟି ମିଛ ଏବଂ ଗୁଜବ, ସଙ୍ଗେ ସଙ୍ଗେ ସେ ପୋଷ୍ଟକୁ ଡିଲିଟ କରିଦେଲେ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଯେତେବେଳେ ଆମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ପୁତ୍ର ସୁପରଷ୍ଟାର ବାବୁସାନଙ୍କୁ ଫୋନ କରି ତାଙ୍କ ବାପାଙ୍କର ଦେହ ଅବସ୍ଥା ବୁଝିଥିଲେ, ତା ପରଠାରୁ ସଙ୍ଗେ ସଙ୍ଗେ ବିଜେପି ନେତାମାନଙ୍କର ଧାଡି ଲାଗିଗଲା ହସ୍ପିଟାଲକୁ। କାହିଁକି ନା ସୋସିଆଲ ମିଡିଆରେ ମାଇଲେଜ ପାଇବେ ବୋଲି। सही पकड़े हैं। ତ ଦର୍ଶକ ବନ୍ଧୁ, ଯୋଗ୍ୟ ବିଜେପି ସରକାରର ଯୋଗ୍ୟ ମନ୍ତ୍ରୀ ମାନେ ଆମ ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ ମାନ୍ୟବର ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜ ଗାଁର ଧାନ ମଣ୍ଡି ଠିକ ସେ ସମ୍ଭାଳି ପାରୁନାହାନ୍ତି, ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଠିକ ସେ ସମ୍ଭାଳି ପାରୁନାହାନ୍ତି, ସିଏ ପୁଣି ଆମ ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ କେମିତି ସମ୍ଭାଳୁଛନ୍ତି? ତ ଦର୍ଶକ ବନ୍ଧୁ, ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆମ ସିନେ ତାରକା, ଆମ ସୁପରଷ୍ଟାର, ଆମ ଉତ୍ତମ ମହାନ୍ତି ଅତି ଶୀଘ୍ର ଭଲ ହେଇକି ଘରକୁ ଫେରି ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ।